ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଥିବା ଖବର ପରୀ ମର୍ଡ଼ର କେସ୍ ଉପରେ ସବିଶେଷ ବିବରଣୀ ଦେବାକୁ ଯାଉଛି। ପରୀ ହଜିଲା ଜୁନ୍ ମାସରେ। ପ୍ରଥମେ ସେଇଟା ନିଖୋଜ ଥିଲା, ନିଖୋଜ କେସ୍ ଥିଲା। ପରୀ ଯେତେବେଳେ ନିଖୋଜ ହେଇଗଲା ବା ହଜିଗଲା, ତାର ବାପା ମା' କେସ୍ ଦେଲେ। ହରିପୁର ବାସିନ୍ଦା ତା ବାପା ମା' କେସ୍ ଦେଲେ ଥାନାରେ ଯେ ଆମ ପିଲା ହଜିଯାଇଛି। ବହୁତ ଖୋଜାଖୋଜି ଖୋଜାଖୋଜି ହେଲା ପରେ କିଛି ବି ତାର ମିଳିଲାନି। ତାର ଡେଡ଼୍ ବଡ଼ି ମିଳିଲାନି କି ସେ ପିଲା ବି ମିଳିଲାନି। ତାପରେ କିଛି ଦିନ ପରେ, 7 ଦିନ ପରେ, ଯେଉଁଦିନ ହଜିଛି ତାର ଠିକ୍ 7 ଦିନ ପରେ ତାର 12 ଖଣ୍ଡ ହାଡ଼ ମିଳିଲା, ଯେଉଁଟାକି ତା ବାପା ମା' କହୁଛନ୍ତି ଯେ 12 ଖଣ୍ଡ ହାଡ଼ ମିଳିଲା ଆଉ ତାର ମୁଣ୍ଡର ଖପୁରୀ ମିଳିଲା ଆଉ ଏଇଭଳି ଆଉ ଡ୍ରେସ୍ ମିଳିଲା। ଲେଗିନ୍ସ ମିଳିନଥିଲା, ଡ୍ରେସ୍ ମିଳିଲା। ଆଉ ଗୋଟେ ଅଖାରେ ଭର୍ତ୍ତି ହୋଇ ତାକୁ ଆଣି ବାରିପଟ, ପରୀ ଘର ବାରିପଟ ପୋଖରୀ ହୁଡ଼ାରେ ପକାଇ ଥୋଇ ଦେଇ ଯାଇଥିଲା। ଏହାପରେ ପରୀର ବାପା ମା' ଗାଁରେ ଯେଉଁ ପିଲାମାନେ ପରୀ ସହିତ ଖେଳୁଥିଲେ, ତାଙ୍କୁ ପଚରା ଉଚରା କରି ବୁଝିବାକୁ ପାଇଲେ ଯେ, ଜାଣିଲେ ଯେ ପରୀକୁ ତାଙ୍କରି ଗାଁର ଗୋଟିଏ ଯୁବକ ଚକୋଲେଟ୍ ଦେଇ ନେଇଯିବାର ପିଲା, କିଛି ପିଲା ଦେଖିଛନ୍ତି। ସେ ହିସାବରେ ଗାଁର ପ୍ରମୁଖ ବିଜେଡ଼ି ନେତା ବା ପୂର୍ବତନ ଜିଲ୍ଲା ପରିଷଦ ବାବୁଲି ନାୟକ ନାଁରେ ପରୀ ବାପା ମା' ଥାନାରେ ଏଫଆଇଆର୍ ଦେଲେ ଯେ ଏଇ ଲୋକଟି ଆମ ପିଲାକୁ ନିଖୋଜ କରିଛି ବା ନେଇଯାଇଥିଲା, ପରେ ତାକୁ ମାରି ତାର କିଛି ଅଂଶ, ଅବଶିଷ୍ଟାଂଶ ପକାଇ ଦେଇଛି ଆମ ବାରିପଟେ। ବାବୁଲି ନାୟକ ଜଣେ ଟାଣୁଆ ନେତା, ତାଙ୍କ ନାଁରେ କାହିଁକି ଏଫଆଇଆର୍ ଦେଲୁ ବୋଲି ଗାଁ ବସିଲା। ଗାଁ ବସିଲା ପରେ ପ୍ରଥମରୁ ଗାଁର ସରପଞ୍ଚ, ହରିପୁର ଯେଉଁ ପଞ୍ଚାୟତ ଅଣ୍ଡରରେ ଯାଉଛି ସରପଞ୍ଚ, ସେଇ ସରପଞ୍ଚ ପରୀର ବାପା ମାଆଙ୍କୁ ସପୋର୍ଟ କରି ଆସିଛନ୍ତି। ଗାଁ ବସିଲା, ସେଠି ବାବୁଲି ନାୟକ ବି ଉପସ୍ଥିତ ଥିଲା। ତାପରେ ଗାଁ ଲୋକ ପଚାରିଲେ, ତୁମେ ଜାଣିଲ କେମିତି ଯେ ପରୀକୁ ଏଇ ଇଏ ନେଇଥିଲା? ସିଏ ତାପରେ କହିଲେ, ମୁଁ ଆମେ ଏଇ ପିଲାକୁ ପଚାରିଥିଲୁ ଯେ ପଚାରିକି ବା ବୁଝିକି ଆମେ ଜାଣିଲୁ। ତାପରେ ବହୁତ ମାଡ଼ ବି ଖାଇଛନ୍ତି, ନିର୍ଯାତିତ ହୋଇଛନ୍ତି। ତାପରେ ସରପଞ୍ଚକୁ ବି ମାନ୍ୟବର କୃଷିମନ୍ତ୍ରୀଙ୍କର ଫୋନ୍ ଆସିଛି, ଧମକପୂର୍ଣ୍ଣ ଫୋନ୍, ଯେଉଁ ରେକର୍ଡ଼, ଯେଉଁଟାକି କଲ୍ ରେକର୍ଡ଼ କରି ସରପଞ୍ଚ ମହୋଦୟ ପୁରା ଓଡ଼ିଶାକୁ ଶୁଣେଇ ସାରିଛନ୍ତି। ତାପରେ ବହୁତ ଥର ଗାଁ ବସେ, ଇଏ ହୁଏ। ତାପରେ ସରପଞ୍ଚ ଗାଁ ବସିବା ଏସବୁକୁ ପସନ୍ଦ କରନ୍ତି ନାହିଁ। ଏମିତି ହେବା ପରେ ପରେ ଘଟଣାଟି ଗାଁ ବାହାରକୁ ଗଲା। ଗାଁ ବାହାରକୁ ଗଲା ପରେ ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି ବିରୋଧରେ ପ୍ରମୁଖ ବିରୋଧୀ ଦଳ ବିଜେପି ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଲା ଓ ଏହା ବିରୁଦ୍ଧରେ କିଛି ସଂଗଠନ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହେଲେ ଓ ହାଇକୋର୍ଟକୁ ଏ କଥାଟି ବି ଗଲା। ହାଇକୋର୍ଟ କହିଲା, ଯଦି ପୋଲିସ ଏସବୁର ତଦନ୍ତ କରିପାରୁନାହିଁ, ତେବେ ଏଇ କେସ୍ଟିକୁ ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବେ ଏହା ଉପରେ ତଦନ୍ତ କରନ୍ତୁ। ତାପରେ ଓଡ଼ିଶା ସରକାର ବିଧାନସଭାରେ ଏହା ଉପରେ ମନ୍ତବ୍ୟ ଦେଲେ। ବିରୋଧୀ ବିଧାନସଭାରେ ହଟ୍ଟଗୋଳ କରିବା ପରେ ବିଧାନସଭାରେ ମନ୍ତବ୍ୟ ଦେଲେ ଯେ ପରୀକୁ ରେପ୍ କରାଯାଇଥାଇପାରେ। ସେତେବେଳଠୁ ଏବେ ଏବେକା ଡେଟ୍ରେ ଜାଣିବାକୁ ମିଳୁଛି ଯେ ଏସ୍ଆଇଟି କହୁଛି ପରୀ ରେପ୍ ହେଇଛି, କିନ୍ତୁ ସେତେବେଳଠୁ ବିଜେଡ଼ିର ନେତାମାନେ କହୁଥିଲେ ଯେ ପରୀକୁ ରେପ୍ କରାଯାଇଥାଇପାରେ। ବା ଏମିତି ବହୁତ କିଛି ହେଲା ପରେ ଏସ୍ଆଇଟି ଗଠନ କରାଗଲା। ଆଉ ଏସ୍ଆଇଟି ଯେଉଁ ଗଠନ ହେଲା, ସେଇଟା ହାଇକୋର୍ଟ ନିର୍ଦ୍ଦେଶରେ ଗଠନ ହୋଇନାହିଁ, ଓଡ଼ିଶା ସରକାର ନିର୍ଦ୍ଦେଶରେ ଗଠନ ହୋଇଛି ବୋଲି କିଛି ମିଡ଼ିଆ ଭାଇମାନେ ବି କହୁଛନ୍ତି। ଓ ପରେ କ'ଣ ହେଲା କି ଏସ୍ଆଇଟି ଗଠନ ପରେ ଏସ୍ଆଇଟି ଗାଁରେ ବୁଲିଲା, ଗାଁରେ ସେ ଗାଁ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇଲା। ଆଉ ଏହା ପୂର୍ବରୁ ଟଙ୍କାର ମାନନୀୟ ଏସ୍ପି ମହୋଦୟ ଟଙ୍କାର ପ୍ରଲୋଭନ ଦେଖାଇଥିଲେ ମଧ୍ୟ ପରୀର ବାପା ମାଆଙ୍କୁ ଯେ ତୁମେ ଟଙ୍କା ନିଅ, ତୁମ ଭାଇଙ୍କ ଭାଇମାନଙ୍କ ନାଁରେ କେସ୍ ଦିଅ ଯେ ମୋ ଭାଇମାନେ ମୋ ଝିଅକୁ ମାରି ଦେଇଛନ୍ତି। ଏସ୍ଆଇଟି ବି ସେଇଆ କଲା, ଟଙ୍କାର ପ୍ରଲୋଭନ ଦେଖାଇଲା ଗାଁବାସୀଙ୍କୁ, କହିଲା ଯିଏ ଚୋରକୁ ଧରାଇ ଦେବ ସେ ଏତିକି ଟଙ୍କା ନେବ। ଗାଁ ବି ବସିଲା, ଏସ୍ଆଇଟି ବି ଗାଁ ବସାଇବାକୁ ସମର୍ଥନ କଲା। ନିୟମ ଅନୁସାରେ, ସମ୍ବିଧାନ ଅନୁସାରେ କେବଳ ଗାଁ ବସାଇବା, ଗୋଟେ ଦୋଷୀର ବିଚାର କରିବା, ଏସବୁର କ୍ଷମତା ସୁପ୍ରିମକୋର୍ଟ ହେଉ ବା ହାଇକୋର୍ଟ ହେଉ ବା ଜିଲ୍ଲା କୋର୍ଟ ହେଉ ବା ବ୍ଲକ କୋର୍ଟ ହେଉ, ତଳିଆ କୋର୍ଟ ହେଉ ବା ଉପରିସ୍ଥ କୋର୍ଟ ହେଉ, କୋର୍ଟରେ ଥିବା ଜଜ୍ମାନଙ୍କ ପାଖରେ ଥାଏ। ଏମିତିକି ବିଚାର କରିବାର କ୍ଷମତା ଓକିଲମାନଙ୍କ ପାଖରେ ନଥାଏ, ଲୟରମାନଙ୍କ ପାଖରେ ନଥାଏ। ଲୟରମାନଙ୍କ ପାଖରେ ଏତିକି କ୍ଷମତା ଥାଏ କି ସେମାନେ ଯୁକ୍ତି ବାଢ଼ିବେ। ଠିକ୍ ନ୍ୟାୟ ଦେବାର କ୍ଷମତା ଜଜ୍ମାନଙ୍କ ପାଖରେ ଥାଏ। କିନ୍ତୁ ଏଇ ଗାଁରେ ଥିବା ସଭାପତି, ସମିତି ସଭାପତିମାନେ, ଗାଁରେ ଯେଉଁମାନେ ସଭାପତି ଅଛନ୍ତି, ସେ ନୟାଗଡ଼ ଏରିଆରେ ବି ସେଇଆ ହୁଏ। ଯେଉଁଠି ବି କିଛି ଗଣ୍ଡଗୋଳ ହୁଏ, ପୋଲିସ ପାଖକୁ ଲୋକ ଯାଆନ୍ତି। ପୋଲିସ କହେ ଗାଁରେ ବସି, ଗାଁ ବସି ସମାଧାନ କରିଦିଅ। ସେଇଭଳି ସେଇ ଗାଁରେ ବି ଏସ୍ଆଇଟି ଗାଁ ବସେଇଲା। ପରୀର ବାପା ମାଆକୁ ବାରମ୍ବାର ଗାଁ ବସିବାକୁ ଡକାଯାଇଛି। ସେ ମିଡ଼ିଆରେ ବି ସେଇଆ କହିଛନ୍ତି, ଆମକୁ ଗାଁ ବସାଇବାକୁ ଡାକୁଛନ୍ତି ଏସ୍ଆଇଟି ମୁଖ୍ୟ। ତାପରେ ଏସ୍ଆଇଟି ମୁଖ୍ୟ ଗୋଟିଏ ପିଲାର ଘରକୁ ଯାଇ, କୁହାଯାଉଛି ସେ ମାଇନର ପିଲାମାନେ, ନୀଚ ଜାତିର ପିଲା ର, ସେଇ ତାଙ୍କ ଘରକୁ ଯାଇ ତାକୁ କିଛି ଟଙ୍କା ଯାଚିଛନ୍ତି ଆଉ କହିଛନ୍ତି ଯେ ତୁ ଏତିକି ଟଙ୍କା ନେଇଯା ଆଉ ତୁ ମାନିଯା ଯେ ତୁ ହିଁ ମର୍ଡ଼ର କରିଛୁ। ସିଏ ତାପରେ ବିଚଳିତ ହୋଇ ମିଡ଼ିଆ ଆଗରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ତାଙ୍କ ନାଁରେ କିଛି ମନ୍ତବ୍ୟ ଦେଇଛି। ମୋତେ ଏତିକି ଟଙ୍କା ଯାଚୁଛନ୍ତି, କହୁଛନ୍ତି ଯେ ତୁ ଟଙ୍କା ନେଇଯା ଆଉ ତୁ ମାନିଯା, ତୋତେ ଆମେ ଯେଉଁ କମ୍ ଏଜ୍ର କରିଦେବୁ, 17 ବର୍ଷ କରିଦେବୁ ଆଉ ତୋତେ ବାଳ ଅପରାଧୀ ହିସାବରେ ତୁ ଫାଶୀ ପାଇବୁନି। ଏସବୁ ବିଭିନ୍ନ ପ୍ରକାର କଥା ହୋଇଛି। ତାପରେ ଶେଷରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସେଇ ପିଲାକୁ ଆରେଷ୍ଟ କରି ନେଲେ। ଆରେଷ୍ଟ କରି ନେଲା ପରେ ମିଡ଼ିଆ ଘରେ ମନ୍ତବ୍ୟ ଦେବା କଥା ନୁହେଁ, ଯେଉଁଟାକି ବନ୍ଦ ଫାଇଲରେ କୋର୍ଟ ପାଖକୁ ଯିବା କଥା। ଯେତେବେଳେ କୋର୍ଟ କହିଥିଲେ ଏହାର ତଦନ୍ତ ଶୀଘ୍ର କରାଯାଉ ଓ ଶୀଘ୍ର କରାଯାଉ, ସେଇ ହିସାବରେ କୋର୍ଟକୁ ଏସ୍ଆଇଟି ମୁଖ୍ୟ ରିପୋର୍ଟ ଦେଲେ। ଯେହେତୁ ଏଇସବୁ କଥା ଗୁଡ଼ାକ ଲୋକମାନଙ୍କ ଆଗରେ, ମିଡ଼ିଆ ଆଗରେ କହିବା କଥା ନୁହେଁ, ମିଡ଼ିଆ ଆଗରେ ଅରୁଣ ବୋଥ୍ରା କହିଲେ ଯେ ସିଏ ମାନସିକ ଭାରସାମ୍ୟ ହରାଇ, ପର୍ନ ସାଇଟ୍ରେ ପର୍ନ ଭିଡ଼ିଓ ଦେଖି ମାନସିକ ଭାରସାମ୍ୟ ହରାଇ ଏଇଭଳିଆ କାମ କରିଛି ଓ ତାପରେ ତାକୁ ମାରି ପୋଖରୀରେ ଫିଙ୍ଗି ଦେଇଛି। ତାପରେ ତାର ତାକୁ ଆଣି ଡେମୋ ଦେଖାଇବା ପାଇଁ କୁହାଗଲା। ସେ ଡେମୋ ଦେଖାଇଲା। ତାପରେ ପୋଖରୀରୁ ଲେଗିନ୍ସ ବାହାରିଲା। ଆଉ ଗୋଟେ ବଡ଼ ବିଚିତ୍ର କଥା, ପରୀର ମା କହୁଛି ଯେ ଏ ଲେଗିନ୍ସ ତାଙ୍କ ଝିଅର ନୁହେଁ। ସେ କହୁଛନ୍ତି ଲେଗିନ୍ସ ମୋ ଝିଅର ନୁହେଁ, ମୋତେ ପଚରା ଯାଇନି ଏ ଲେଗିନ୍ସ ତୁମ ଝିଅର କି ନାହିଁ, ଆମକୁ କଲ୍ ବି କରାଯାଇନି, ଆମକୁ ତଥ୍ୟ ଦିଆଯାଇନି, ଯେଉଁ ତଦନ୍ତ ବିଷୟରେ ତଦନ୍ତ କେତେ ବାଟ ପହଞ୍ଚିଲା ଆମକୁ ଜଣାଯାଇ ନାହିଁ। ଆଉ ଏଇ କଥାଟି ପୋଲିସ ଯେଉଁ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ନା ଅରୁଣ, ପରୀର ମା କହିଥିବା ଆଗରୁ ଆଇସିସି ମ୍ୟାଡ଼ାମଙ୍କ ଉପରେ ଯେଉଁ ଦୋଷାରୋପ କରିଥିଲେ, ପୋଲିସ ମହୋଦୟମାନଙ୍କ ଉପରେ ଯେଉଁ ଦୋଷାରୋପ କରିଥିଲେ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି। ଆଇଆଇସି ମ୍ୟାଡ଼ାମକୁ ନିଲମ୍ବିତ କରାଯାଇଛି ଆଉ ପୋଲିସ କ୍ଷେତ୍ରରେ ବହୁତ ବଡ଼ ବଦଳି ବି ହେଇଛି ତାଙ୍କ ଅଭିଯୋଗକୁ ଆଧାର କରି। ସେହି ହିସାବରେ ଅନୁମାନ କରାଯାଉଛି ଯେ ବୋଥ୍ରାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ଥାଇପାରେ। କାହିଁକିନା ସେ ତାଙ୍କ ମା କହୁଛନ୍ତି ଯେ ଏ ଲେଗିନ୍ସ ମୋ ଝିଅର ନୁହେଁ, ଆଉ ତାଙ୍କ ବାପା ସିଧା ସିଧା କହୁଛନ୍ତି ଯେ ଗୋଟେ ପିଲାକୁ, ନିରୀହ ପିଲାକୁ ଫସେଇ ଦିଆଯାଉଛି ଆଉ ଏଇଗୁଡ଼ାକ ଯେଉଁ କାମ ଗାଁର କିଛି ଲୋକ କରୁଛନ୍ତି ଆଉ ସେମାନେ ପଏଣ୍ଟ ଆଉଟ୍ କରୁଛନ୍ତି କେତୋଟି ନାଁ ଉପରେ, ଏଇ ଲୋକମାନେ ହିଁ ମୋ ଝିଅକୁ ନେଇକି ତାର ଅଙ୍ଗ ତସ୍କରୀ କରିଛନ୍ତି, ତା ଆଖି, କିଡ଼ନୀ ଏସବୁ କାଟି ବିକ୍ରି କରିଛନ୍ତି। ଏଇଭଳିଆ ଭାବରେ ପ୍ରୋସେସ୍ ହେଇ ହେଇ 4 ମାସର ପୁରାପୁରି ବିଳମ୍ବ ହେଲା ପରେ ଏସ୍ଆଇଟି ଆସିଲା। ଏସ୍ଆଇଟି ବହୁତ କମ୍ ସମୟ ଭିତରେ ଚୋରକୁ ଖୋଜିକି ପାଉଛି। ଆଉ ଚୋରକୁ ଯେଉଁ ଖୋଜିକି ପାଉଛି, ସେ ପିଲା ନିଜେ କହୁଥିଲା ଯେ ମୋତେ ଏସ୍ଆଇଟିର ମୁଖ୍ୟ କହୁଛନ୍ତି 5 ଲକ୍ଷ ନେଇଯା, ମାନିଯା। ଆଉ ଠିକ୍ ସେମିତି ହେଉଛି, ଏସ୍ଆଇଟି ମୁଖ୍ୟ ସେଇ ପିଲାକୁ ହିଁ ନେଇଯାଉଛନ୍ତି ଘରୁ ଉଠେଇକି ଆସିକି। ଆଉ ଏ ଭିତରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସରକାରର ଦଳୀୟ ନେତାମାନେ ଏଥିରେ ସାମିଲ ନାହାନ୍ତି ଟି? ସିଧାସଳଖ ନହେଲେ ପରୋକ୍ଷ ଭାବେ ସରକାର ଏଥିରେ ସାମିଲ ନାହାନ୍ତି ଟି? ବିଭିନ୍ନ ପ୍ରକାର ପ୍ରଶ୍ନକୁ ଯଦି ଦେଖାଯାଏ, ଯଦି ଏ ଆକ୍ଷେପ ଠିକ୍ ହୋଇଥାଏ, ସତ୍ୟ ହୋଇଥାଏ, ତାହେଲେ ସମାଜ ଉପରେ ଏହା ଭୟଙ୍କର ସାବ୍ୟସ୍ତ ହୋଇପାରେ ଆଗକୁ।